ବାତ୍ୟା ବିପଦ ଟଳିଲା କିନ୍ତୁ ଚାଷୀ ଚିନ୍ତା ବଢ଼ିଲା। ବାତ୍ୟା ଦୁର୍ବଳ ସତ୍ତ୍ୱେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଜାରି ରହିଛି ବର୍ଷା, ଅମଳ ସମୟରେ ଉଜୁଡ଼ି ଯାଇଛି ଚାଷ, ପାଣିରେ ବୁଡ଼ି ରହିଛି ସୁନାର ଫସଲ, କାନ୍ଦୁଛି ଚାଷୀ। ପିପିଲିରେ ଫୋନି ଦୁଃଖ ଯାଇନି, ଏବେ ଜବାଦ ଝଟକା। ଏ ଦୃଶ୍ୟ ହେଉଛି ପିପିଲିର, ଦେଖନ୍ତୁ କିଭଳି ପାଣିରେ ବୁଡ଼ି ରହିଛି ଧାନ। ଆଉ ଦିନ କେଇଟା ପରେ ଅମଳ ହୋଇଥାନ୍ତା, ଅମଳ ସମୟରେ ଦାଉ ସାଧିଛି ଜବାଦ, ଆଣ୍ଠୁଏ ପାଣିରେ ବୁଡ଼ି ରହିଛି ବର୍ଷକର ପରିଶ୍ରମ। ସବୁ ଗଜା ହେଇଛି, କାଲିଠୁ ବର୍ଷା ହେଇକି ପୁରା କେତେ ଶୋଇ ପଡ଼ିଲାଣି, ସେ ତ ବୁଡ଼ିକି ରହିଲାଣି ପାଣିରେ, ଆଉ କ'ଣ ଆଦାୟ ହେଇପାରିବ, ଆଦାୟ ହେଇପାରିବନି। ବାତ୍ୟା ତ ଆର ବାତ୍ୟାରେ ଆମର ସବୁ ଗଲା, ଆମେ ଭାଗଚାଷୀରେ ଯାହା ଯୋଉଠୁ ଯାହା ଉଦ୍ଧାର ଧାର ଆଣିଥିଲୁ, ଆମେ ତ କାହାକୁ ଦେଇପାରିବୁନୁ ନା। ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବର୍ଷାରେ ଭିଜିଛି ଧାନ, ଚାଷୀ ତରବର ହୋଇ ଧାନ କାଟି ଗଦା କରିଥିବା ବେଳେ ଏବେ ବର୍ଷା ପାଣିରେ ଭିଜୁଛି, ଫଳରେ ଅମଳ ଧାନରୁ ଗଜା ବାହାରିବାର ଆଶଙ୍କା ଦେଖାଦେଇଛି। ଏହା ହେଉଛି ମୟୂରଭଞ୍ଜର ଦୃଶ୍ୟ। ବିଲରେ କଟା ଧାନ ପଡ଼ି ରହିଥିବା ବେଳେ ପାଚିଲା ଧାନ ପାଣି ଲାଗିବା ଦ୍ୱାରା ଗଜା ହେବା ସହ ପଚିଯିବାର ଅଧିକ ଆଶଙ୍କା ରହିଛି। ଜମିରେ ଧାନ ପାଚିଲା ବେଳକୁ ବର୍ଷା ଦାଉ ସାଧିଛି। ଯେଉଁଠି ଋଣ କରଜ କରିଛୁ ତାଙ୍କୁ ସୁଝିବା ପାଇଁ ବହୁତ କଠିକର ପାଠ ହୋଇଗଲାଣି। ଆଉ ଏଇ ଯେଉଁ ବାତ୍ୟା ପାଇଁ ମାନେ କି କରିବେ କହୁନି, ଏମିତି ପରିସ୍ଥିତିରେ ଆମେ ସଜୁଛୁ। ପ୍ରବଳ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ନେଇ ସତର୍କ କରିଛନ୍ତି ଏସ୍ଆର୍ସି। ଧାନ ପବନରେ ଶୋଇଯିବା ସହ ପନିପରିବା ଚାଷ କ୍ଷତିଗ୍ରସ୍ତ ହେବ। ତେବେ ବାତ୍ୟା ସରିବା ପରେ ଚାଷ ଜନିତ କ୍ଷତିକୁ ପ୍ରାଥମିକତା ଭିତ୍ତିରେ ସାତ ଦିନ ଭିତରେ ଆକଳନ କରାଯିବ ବୋଲି କହିଛନ୍ତି ଏସ୍ଆର୍ସି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷ ଅତି ଗଭୀର ଭାବରେ ପ୍ରଭାବିତ ହେବ। ଆମେ ସାତ ଦିନ ଭିତରେ ଚେଷ୍ଟା କରିବୁ କ୍ରପ୍ ଡ୍ୟାମେଜ୍ ଆସେସ୍ମେଣ୍ଟକୁ ଭଲ ଭାବରେ କରିବା ପାଇଁ, ଏବଂ ତାପରେ ଯାହା ନିୟମ ଅନୁସାରେ ଯେଉଁଭଳି ବ୍ୟବସ୍ଥା କରାଯିବ ସରକାରଙ୍କ ତରଫରୁ ସେହିଭଳି ପଦକ୍ଷେପ ନିଆଯିବ। ବାତ୍ୟା ଯୋଗୁଁ ବଢ଼ିଛି ଚାଷୀର ଚିନ୍ତା, ଲଗାଣ ବର୍ଷାରେ ଭିଜିଯାଇଛି ସୁନାର ଫସଲ। କିଏ ତରତର ହୋଇ ଅମଳ ଧାନକୁ ସ୍ଥାୟୀ ରଖୁଛି ତ କାହାର ଧାନ ଖୋଲାରେ ଭିଜୁଛି। ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଦୀପ୍ତି ରଞ୍ଜନ ସାହୁ, ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।